ଭୂତ ଖାଉଛି ଅନ୍ତର୍ଦ୍ଦୟ ଯୋଜନା ଚାଉଳ। ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଛି ମାସିକ 35 କେଜି ଚାଉଳ। ସାମ୍ନାକୁ ଆସିଲା ଚଞ୍ଚକତାର ଅଡିଓ ଟେପ୍, ଶୁଣନ୍ତୁ କିପରି ମୃତ ବ୍ୟକ୍ତିଙ୍କ ନାଁରେ ହେଉଛି ଚାଉଳ ଲୁଟ। ଛଅ ମାସକେ ଥରେ ମୁଁ ଗୋଟେ ଥର ଫଲସେଟିପ କରେ, ତାକୁ ତିନି ଥର ମାରିଲା ପରେ ସେଠି ଫଲସେଟିପ ବାହାରିବ, ବୁଝିଲେ ନାଇଁ। ସେଇଟା ତାଙ୍କ ପାଖରେ ଦେଖବ ଯେ ଅନଅଥେଟିକ ଏଇଟା କଞ୍ଜୁମର ନେଲାନି ବିଲିଟା, କିନ୍ତୁ କଞ୍ଜୁମର ମାନେ କାର୍ଡଟା ଆକ୍ଟିଭ ରହିବ, କିନ୍ତୁ ତାକୁ ଚାଉଳ ସେ ଚାଉଳ ସେଥିରେ ଜାଣିବ ଯେ ଭାଇ ଫଲସେଟ ନେଲା। ତେଣୁ ଖାଲି ସେ ଯୋଉ ଧୁଆର ସେ ସ୍ତ୍ରୀ ଲୋକଙ୍କୁ ତାଙ୍କୁ ତେମିତି ମନେକି ରଖିଥବ ଆଉ କଣ କହିବନି, ସେ ରାମ ସାମ କିଛି ହବନି, ହଲିବନି ହେଲା। ପୁରୀ ସଦର ବ୍ଲକ ଭାଇଲପୁର ପଞ୍ଚାୟତରେ ହୋଇଛି ଏଭଳି ହରିଲୁଟ। ଗାଁର କୁମେଇ ସେଠୀଙ୍କ 2.5 ବର୍ଷ ତଳୁ ମୃତ୍ୟୁ ହୋଇଥିବା ବେଳେ ଅନ୍ତର୍ଦ୍ଦୟ ଯୋଜନାରେ ତାଙ୍କ ନାଁରେ ଉଠିଛି 35 କେଜି ଚାଉଳ। ହେଲେ ଏ ଚାଉଳକୁ ସମ୍ପୃକ୍ତ ଡିଲର ହରିଲୁଟ କରିଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର। ସେହିପରି ଅନ୍ତିକେରା ଗାଁର ସଞ୍ଜୟ ସ୍ୱାଇଁ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। ତାଙ୍କ ପିତା ଭରତ ସ୍ୱାଇଁଙ୍କ 2 ବର୍ଷ ତଳେ ମୃତ୍ୟୁ ହୋଇଥିବା ବେଳେ 5 କେଜି ଲେଖାଏଁ ରାସନ ଚାଉଳ ଡିଲର ହରିଲୁଟ କରିଥିବା ଅଭିଯୋଗ ହୋଇଛି। ସେପଟେ ଏନେଇ କାହାକୁ ନ କହିବାକୁ ଲୋକଙ୍କୁ ଡିଲର କହୁଥିବା ମଧ୍ୟ ଅଭିଯୋଗ କରିଛନ୍ତି ଜଣେ ବୃଦ୍ଧ। ତାକୁ ଚେକ୍ କରିବା ରାସନ କାର୍ଡଟା ନେଟ୍ ଦ୍ୱାରା, ଆଜି ନେଟ୍ ମାଧ୍ୟମ ଚାଲିଲାଣି ସବୁ ନା, ନେଟ୍ରେ ଚେକ୍ କରିବା ପରେ ଜାଣିପାରିଲୁ ଯେ ଆଜି ରାସନ ଖାଇ ଚାଲିଛନ୍ତି। ଅଭିଯୋଗ କରିଦେଲୁ ଆଜ୍ଞା, ସିଡିଏମ୍ଙ୍କୁ ଅଭିଯୋଗ କରିଥିଲୁ, ଜିଲ୍ଲାପାଳଙ୍କୁ ଆଜି ଅଭିଯୋଗ ଜଣେଇଲୁ, କିନ୍ତୁ ଯାହା ଆଗକୁ ଆପଣ ଡିସିସନ୍ ନେବେ। ଯୋଉ କମ୍ପ୍ଲେନ୍ ହେଉଛି ଉପରୁ ସପ୍ଲାଇ ଅଫିସର କହୁଛନ୍ତି, ଏହାର ଫଇସଲା କରିଦିଅ। କ'ଣ ଫଇସଲା କରିବ? ଗାଁ ଭିତରେ ଫଇସଲା କରିଦିଅ, ତାକୁ ଅଭିଯୋଗ ବେଶୀ କରନି। ଏଇ ତ କେବେ କହିଥିଲେ କଥା? ଏଇ 15-20 ଦିନ ହେଲା ଏଇ କାମ ଚାଲିଛି। ଚାଉଳ ମୋ ଶାଶୁଙ୍କର ବଞ୍ଚି ଥାଉ ଥାଉ ମୁଁ ତାଙ୍କୁ କହିଲେ ଚାଉଳଟା ମୋର 20 କିଲୋ ଚାଉଳ ମୋତେ ପାଉନି, ଆମ ବାପା ପିଲାଙ୍କର 20 କିଲୋ ଚାଉଳ ଥିଲା, ମୁଁ କହିଲି 20 କିଲୋ ଚାଉଳ ମୋତେ ପାଉନି, ଆମ ଶାଶୁଙ୍କର 35 କିଲୋ ଚାଉଳ ଥିଲା, ମୁଁ କହିଲି ଶାଶୁ ସେଠୁ 2 ବର୍ଷ ପରେ ମରିଲାଠୁ ମୁଁ କହିଲି ଏ ଚାଉଳଟା ଇଏ 20 କିଲୋ କଟିଲେ କଟୁ, ଆଉ ଇଏ ଚାଉଳ ଚାହିଁ ଆଡ଼୍ କରିଦିଅ, ଏଥିରୁ 35 କିଲୋ ଚାଉଳ ଆଡ଼୍ କରିଦିଅ। ଆଉ ଶାଶୁ ତ ମରିଗଲେ ଆଉ ନା ନାଇଁ ହଁ ହଉ ହବ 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 କହିକି 2 ବର୍ଷ ହେଲା ମୋତେ ଆଉ ଦେଉନାହାନ୍ତି, ଦେଖିଲା ଆସିକି ଚାଉଳ ଖାଉଛନ୍ତି 2 ବର୍ଷ ହେଲା, କରିବା କରିବା କହିକି ଦେଉନାହାନ୍ତି ଚାଉଳ। କରୋନା ମହାମାରୀ ସମୟରେ ଗରିବଙ୍କ ପାଇଁ ମୋଦି ସରକାର ରାସନ ପଠାଉଥିବା ବେଳେ ଏହାକୁ ହଡ଼ପ କରିଛନ୍ତି ଡିଲର ପାଳମୁକୁନ୍ଦ ବାରିକ। ଏନେଇ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ଘଟଣାର ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ ଦିଲୀପ କୁମାର ମହାପାତ୍ର। ନାଇଁ ଯଦି ଏ ତ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯଦି ତାର ଇନକ୍ୱାରୀ ଇନକ୍ୱାରୀ କଲେ ଜଣା ପଡ଼ିବ, ଇନକ୍ୱାରୀ କରିକି ବିହିତ କାର୍ଯ୍ୟାନୁଷ୍ଠାନ ନିଆ ହବ, ଇନକ୍ୱାରୀ କଲେ ସିନା ହେଲା। କେନ୍ଦ୍ରୀୟ ଯୋଜନାକୁ ଏଭଳି ଚଞ୍ଚକତା କରି ଲୁଟ୍ କରୁଥିବା ଡିଲରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜୋର ଧରିଛି ଦାବି। ପୁରୀ ପିପିଲିରୁ ଦୁର୍ଗା ମାଧବ ପରିଡ଼ା, ଅର୍ଗସ ନ୍ୟୁଜ୍।